ଭାଇ ଜୟ ଶ୍ରୀରାମ ଜୟ ଶ୍ରୀରାମ ଜୟ ବଜରଙ୍ଗୀ ଭାଇ ବର୍ତ୍ତମାନ ଆଜି ସକାଳେ ଆସି ପୁରା ଖେଳ କଲେଣି ସରକାର କଲେଣି କିନ୍ତୁ ଆମେ ଭାଇ ଏଇନା ଡେରି ଡେରି ଉଠି ଶୋଇ ଜ୍ୟାକେଟ୍ ଭିତରେ ଅଛି ଯଦି ଖୋଲିଦେବ ଶହେ ଦଶ ଭାଇ କିନ୍ତୁ ଭାଇ ପୁରା ମୋଟିଭେସନ୍ କରୁଛି ପ୍ରାୟ ପିଲାଙ୍କୁ ଭାଇଙ୍କ ଏନର୍ଜି ଭାଇଙ୍କ ବଡି ଭାଇଙ୍କ ଏକ୍ସପିରିଏନ୍ସ ଭାଇ ବହୁତ ପୁରୁଣା କିନ୍ତୁ ବହୁତ ଶିକ୍ଷା ବି ଦିଅନ୍ତି ଭାଇ ଆମ ସମସ୍ତଙ୍କୁ ଆଉ ପ୍ରାୟ ପିଲା ବି ଦିଅନ୍ତି ଲେଡ଼ିଜ୍ ହେଉ ଜେଣ୍ଟସ୍ ହେଉ ଯେକୌଣସି ପିଲାଙ୍କୁ ଆଇଲେ ଜେଣ୍ଟସ୍ ଭାଇ ଦିଅନ୍ତି ଭାଇଙ୍କର ଲେଗ୍ରେ ସବୁ ଜିନିଷରେ ପରଫେକ୍ଟ ବ୍ୟାଟିଂରେ ପରଫେକ୍ଟ ବ୍ୟାଟିଂ ଦେଖ ଚୋଖା ଭାଇ ଧନ୍ୟବାଦ ଭାଇ ଭାଇ କିନ୍ତୁ ବହୁତ ମୋତେ ଉପରେ ଉଠାଇଦେଲେ କିନ୍ତୁ ଏତେ ନାହିଁ ମୋର ତଥାପି ଟ୍ରାଏ କରିବି ଆଜି ଆମର ଆଜି ମାରି ଅଛି ଡେଡ଼ଲି ମାରିବୁ ଆଜି ବର୍ତ୍ତମାନ ଆମେ ଡେଡ଼ଲି ମାରିବୁ ଭାଇ ଆମକୁ ଟ୍ରେଣ୍ଡ କରିବେ ଭାଇଙ୍କ ବଡି ଭାଇ ବାବୁ ବାବାଙ୍କ ଦେଖି କରୁଥିବ ଭାଇଙ୍କର କେମିତିଆ ଭାଇଙ୍କର ବହୁତ ଏକ୍ସପିରିଏନ୍ସ ବହୁତ ଗୁଣା ଅଛି।